ଭୁବନେଶ୍ୱରରେ ଅପହରଣ ଲାଇଭ୍ ଡେଲ୍ଟା ଛକରେ ବିହାର ଷ୍ଟାଇଲରେ କିଡ୍ନାପିଂ ଯୁବକଙ୍କୁ ଜୋର ଜବରଦସ୍ତ କାର୍ରେ ଉଠାଇ ନେଲେ ତିନି ଜଣ ଯୁବକ ବିଚ୍ ରାସ୍ତାରେ ଖୁଲ୍ଲମ ଖୁଲ୍ଲା ଦାଦାଗିରି କିଡ୍ନାପିଂର କାରଣ ଅସ୍ପଷ୍ଟ ବକେୟା ଟଙ୍କାକୁ ନେଇ ଅପହରଣ ହୋଇଥିବା ସନ୍ଦେହ ଥାନାରେ ହୋଇନି ଅଭିଯୋଗ ନିଜ ଆଡ଼ୁ ତଦନ୍ତ କରୁଛି କମିଶନରେଟ୍ ପୁଲିସ୍ ମାର୍କେଟକୁ ଆସିବ ସ୍ୱଦେଶୀ ଟିକାର ପାର୍ଟ ଟୁ ତିରିଶ କୋଟି ଟିକା ଅର୍ଡର କଲା କେନ୍ଦ୍ର ସେପଟେ ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ କରୁଛି ହାଇଦ୍ରାବାଦର ବାୟୋଲୋଜିକାଲ୍ ଇ କମ୍ପାନୀ ସ୍ପୁଟନିକ୍ ଟିକା ତିଆରି ପାଇଁ ଅନୁମତି ମାଗିଲା ସେରମ୍ ଜୁନ୍ ସୁଦ୍ଧା ଦଶ କୋଟି କୋଭିସିଲ୍ଡ ଦେବାକୁ ପ୍ରତିଶ୍ରୁତି ଏକସଙ୍ଗେ ପ୍ରସ୍ତୁତ କରୁଛି ନୋଭାଭାକ୍ସ ବାବା ବନାମ ବିଜ୍ଞାନ ରାମଦେବକୁ ଘେରିଲା ଦିଲ୍ଲୀ ମେଡିକାଲ ଆସୋସିଏସନ ମିଛ କରଣିଲର ଖୋଲିବ ସତ ପେଡ଼ି ଦିଲ୍ଲୀ ହାଇକୋର୍ଟଙ୍କ ନୋଟିସ୍ ମିଥ୍ୟା ପ୍ରଚାର କରି 250 କୋଟିର ବେପାର କରିଥିବା ଅଭିଯୋଗ ଏପଟେ ଫ୍ୟାମିଫ୍ଲୁ ବାଣ୍ଟି ଫସିଲେ ସାଂସଦ ଗୌତମ ଗମ୍ଭୀର ଦୋଷୀ ସାବ୍ୟସ୍ତ କଲେ ଦିଲ୍ଲୀ ହାଇକୋର୍ଟ ଆପ୍ ବିଧାୟକଙ୍କ ସମ୍ପୃକ୍ତି ସନ୍ଦେହ ଅକ୍ଟୋବରରେ ଆସିପାରେ କରୋନାର ଥାର୍ଡ ୱେଭ୍ ଭିତ୍ତିଭୂମି ପ୍ରସ୍ତୁତ ଅକ୍ସିଜେନ୍ ମେଡିସିନ୍ ମହଜୁଦ ତୃତୀୟ ଯୁଦ୍ଧ ପାଇଁ ଓଡ଼ିଶା ପ୍ରସ୍ତୁତ ବିଶେଷଜ୍ଞ କହିଲେ କେବଳ ଶିଶୁ ନୁହେଁ ବଡ଼ ବି ହେବେ ଆକ୍ରାନ୍ତ ହେଲେ ବଡ଼ ବିପଦ ନୁହେଁ ହେବନି ଘାତକ ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ ଆଉ ଦୁଇ ସପ୍ତାହ ଭିତରେ କମିଯିବ ପଜିଟିଭିଟି ହାର ଟ୍ୱିନ୍ ସିଟିରେ ବି କମିବ କୋପ ନବୀନଙ୍କ ସଞ୍ଜୀବନୀ ଷ୍ଟ୍ରାଟେଜି ସୁପରହିଟ୍ କରୋନା ଯୁଦ୍ଧକୁ କେମିତି ମିଳିବ ଅସ୍ତ୍ର ଦେଶକୁ ବାଟ ଦେଖାଇଲେ ମୁଖ୍ୟମନ୍ତ୍ରୀ ବିରୋଧୀଙ୍କ ପ୍ରଶଂସା କଂଗ୍ରେସ କହିଲା ଦେଶର ହିରୋ ବିଜେପି ଜଣାଇଲା ଧନ୍ୟବାଦ ସେପଟେ ଆସନ୍ତାକାଲି ଖୋଲିବ ଗ୍ଲୋବାଲ୍ ଟେଣ୍ଡର ବିଦେଶୀ କମ୍ପାନୀଙ୍କଠାରୁ ରାଜ୍ୟ କିଣିବ 3.80 କୋଟି ଟିକା ଶାସନ ଚାପରେ ଅଟକିବନି କଲମ ସତ କହିବା ନୁହେଁ ଦେଶଦ୍ରୋହ ସଚ୍ଚୋଟ ସାମ୍ବାଦିକଙ୍କୁ ସୁପ୍ରିମକୋର୍ଟଙ୍କ ସୁରକ୍ଷା କବଚ 10 ବର୍ଷରୁ ଅଧିକ କାମ କରିଥିଲେ ହୋଇପାରିବନି ରାଜଦ୍ରୋହ ମାମଲା ନେବାକୁ ପଡ଼ିବ ହାଇକୋର୍ଟଙ୍କ ଅନୁମତି ବରିଷ୍ଠ ସାମ୍ବାଦିକ ବିନୋଦ ଦୁଆଙ୍କ ବିରୋଧରେ ରୁଜୁ ମାମଲା ଖାରଜ କଲେ ସର୍ବୋଚ୍ଚ କୋର୍ଟ ବିଜେପିକୁ ଧକ୍କା ଆଜି ମଧ୍ୟରାତ୍ରରେ ରିଲିଜ୍ ହେଉଛି ବହୁଚର୍ଚ୍ଚିତ ସିରିଜ୍ ଫ୍ୟାମିଲି ମ୍ୟାନ୍ ଟୁ ଓଟିଟି ପ୍ଲାଟଫର୍ମ ପ୍ରାଇମ୍ ଭିଡ଼ିଓ ଦେଖିପାରିବେ ଦର୍ଶକ ଲିଡ୍ ରୋଲ୍ରେ ଅଭିନେତା ମନୋଜ ବାଜପେୟୀ 2019ରେ ସୁପରହିଟ୍ ହୋଇଥିଲା ପ୍ରଥମ ସିରିଜ୍